ୟାକୁ ବି ସତର୍କ ଦେଇଥାନ୍ତି। ଅତି ସୁନ୍ଦର ଭାବରେ ସେ ତାଙ୍କର ଯେଉଁ ସ୍ଥାନକୁ ଯିବା କଥା ବର୍ତ୍ତମାନ ଠିଆ ହେଲେ। ଠିଆ ହେବାର ତ ସ୍ଥାନ ନାହିଁ ସେଠି, ଗୋଟିଏ ଲୋକ ସମ୍ପୂର୍ଣ୍ଣ ଠିଆ ହୋଇପାରିବନି। ବର୍ତ୍ତମାନ କର୍ଣ୍ଣିକା ଉପରେ ଠିଆ ହୋଇଛନ୍ତି, ପ୍ରଣାମ ଜଣାଇଲେ ଜଗନ୍ନାଥଙ୍କୁ, ଏବଂ କରହସ୍ତ ଯୋଡ଼ି ପ୍ରଣାମ ଜଣାଇଲେ, ଉର୍ଦ୍ଧବାହୁ ହେଇ ପ୍ରଣାମ ଜଣାଇଲେ। ଜଗତ ଠାକୁର, ଜଗତ ସ୍ରଷ୍ଟା, ଜଗତକୁ ସୃଷ୍ଟି କରିଛ ପ୍ରଭୁ ତୁମେ, ଆଜି ତୁମର ଶୀର୍ଷ ଭାଗରେ ଆସି ଏ ସେବକ ତୁମର ସେବା କରିବାକୁ ଆସିଛି। କ୍ଷମା କରିବ, ଯଦି ଭୁଲ ଥାଏ କ୍ଷମା କରିବ। ତେଣୁ ମହାପ୍ରଭୁକୁ ସମର୍ପିତ ଭାବ ରଖି ଯେତେବେଳେ ଚୁନରା ସେବକ ତାଙ୍କର ବ୍ରହ୍ମଦଣ୍ଡଟିକୁ ଦେଖୁଛନ୍ତି ସୁନ୍ଦର ଭାବରେ ଗଣ୍ଠି ପାଶ ଫିଟେଇ, ଏ ନୀଳଚକ୍ରରୁ ଗଣ୍ଠି ପଡ଼ିଥିଲା ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡଟି, ସେ ବାଉଁଶଟି 19 ଫୁଟର ଇଏ ବାଉଁଶ ତାଙ୍କର ହାତ ପାଖକୁ ଆଣିଲେ, ଗୋଟିଏ ଫାସ ପଡ଼ିଥିବ, ଗଣ୍ଠି ପଡ଼ିଥିବ, ବାସ୍ ଫାସ ଫିଟେଇଲେ, ଗଣ୍ଠିକୁ ଫିଟେଇଲେ, ପତକାକୁ ନିଜର ଆୟତକୁ ଆଣିବେ। ବର୍ତ୍ତମାନ ସେ ପତକାକୁ ଉଲାଗି କରୁଛନ୍ତି, ବ୍ରହ୍ମଦଣ୍ଡରୁ ଉଲାଗି କରି ସାଙ୍ଗେ ସାଙ୍ଗେ ଗଳାରେ ତାଙ୍କର ପୁଣି ଥରେ ସେଇ ପତକାକୁ ସଯତ୍ନ ସହକାରେ ଗୁଡ଼େଇକି ଆଣିବେ ତଳକୁ। ବର୍ତ୍ତମାନ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ଯେଉଁ ସାଧାରଣ ବାଉଁଶ ଇଏ ନୁହେଁ, ଇଏ ଅସାଧାରଣ ବାଉଁଶ, ଇଏ ଅସାଧାରଣ ବାଉଁଶ ଏଥିପାଇଁ ଇଏ ବ୍ରହ୍ମାଙ୍କର ବା ବ୍ରହ୍ମଙ୍କର କାର୍ଯ୍ୟରେ ନିୟୋଜିତ ହୋଇଛି, ପରମବ୍ରହ୍ମଙ୍କ ସେବାରେ ଆସିଯାଇଛି। ତେଣୁକରି ଇଏ ନିଶ୍ଚିତ ଭାବରେ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ବୋଲି କୁହାଯାଏ। ହଳଦିଆ ରଙ୍ଗର ପତାକା ଅତି ସୁନ୍ଦର ଭାବରେ ଚୁନରା ସେବକ ମହାପ୍ରଭୁଙ୍କର ଆଜ୍ଞାରେ ଆଜି ପ୍ରେରଣ କରିଛନ୍ତି। ମହାପ୍ରଭୁ କିପରି ଭାବରେ ଅକ୍ଷୟ ଦଣ୍ଡରେ ଇଏ ପତାକାକୁ ସଂଯୋଗ କରୁଛନ୍ତି ତାଙ୍କର ଦେଖନ୍ତୁ, କୌଶଳ ଦେଖନ୍ତୁ। ଏତେ ପବନ ହଉ, ଯେତେ ବର୍ଷା ହଉ, ସେ ପତାକା ବାନ୍ଧିବା ତାଙ୍କର କୌଶଳ ତାକୁ ହିଁ ଜଣା। ସୁନ୍ଦର ଭାବରେ ଗୁଡ଼ଉଛନ୍ତି ଅଗ୍ରଭାଗରେ, ବ୍ରହ୍ମଦଣ୍ଡର ଅଗ୍ରଭାଗରେ ଗୁଡ଼େଇବେ। ଗୁଡ଼େଇଲା ପରେ ଗୋଟିଏ ଗଣ୍ଠି ଓ ଗୋଟିଏ ଫାସ ପକେଇଦେବ, ଗୋଟିଏ ଗଣ୍ଠି ପଡ଼ିଲା, ଗୋଟିଏ ଫାସ ପକେଇଲା, ସେ ରହିଥିବ, ମାନେ କୌଣସି ପ୍ରକାର ପବନ ହେଲେ ବି କ୍ଷୟକ୍ଷତି ହୁଏନି, ତା ଉଡ଼ି ନଯାଏ, ଏଥିପ୍ରତି ଧ୍ୟାନ ଦେଇଥାଏ। ଗୋଟିଏ ପଟେ ଦେଖୁଛନ୍ତି ପତାକା ଲାଗିର ଦୃଶ୍ୟ, ଆଉ ଗୋଟିଏ ପଟେ ଦେଖୁଛନ୍ତି ଭକ୍ତଙ୍କର ଦର୍ଶନ, କାହାକୁ ଦର୍ଶନ କରୁଛନ୍ତି, ଚକ୍ର ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଉଭୟ ଆଜି ଏଠି ଭକ୍ତ ଭଗବାନଙ୍କର ମିଳନ, ଏ କ୍ଷେତ୍ର ପରମ ପବିତ୍ର ପରମ ପାବନ କ୍ଷେତ୍ର, ଭକ୍ତ ଭଗବାନଙ୍କର ମିଳନ ହୁଏ ଏଠି ଦେଖୁଛନ୍ତି। ଶିଶୁମାନେ ମଧ୍ୟ ଜୟ ଜଗନ୍ନାଥ କହି ମହାପ୍ରଭୁ ସମର୍ପିତ ଭାବରେ ଦର୍ଶନ କରୁଛନ୍ତି ତାଙ୍କର ପରିବାର ସହିତ। ଏ ପରିବାର ଭିତରେ ତାଙ୍କର ସମସ୍ତ ଆନନ୍ଦ ନେଉଛନ୍ତି, ଏପଟେ ମହାପ୍ରଭୁଙ୍କ ସେବା ଦେଖି ଆନନ୍ଦ ନେଉଛନ୍ତି, ଆଜି ସମସ୍ତେ ତାଙ୍କର ସପରିବାର ରହି ମହାପ୍ରଭୁଙ୍କ ସେବାକୁ ଦେଖୁଛନ୍ତି। ଇଏ କେଉଁଠାରେ ଅବସ୍ଥାନ କରୁଛନ୍ତି ନା ବ୍ୟାରିକେଡ୍ ମଧ୍ୟରେ ଇଏ ଭକ୍ତମାନେ ସବୁ ଠିଆ ହୋଇଛନ୍ତି, ଇଏ ବ୍ୟାରିକେଡ୍ ମଧ୍ୟରେ ଠିଆ ହୋଇଛି।